পিলাম নমস্কার আজর এই ভিডিওরে তুমান হার্দিক শুভেচ্ছা ও অভিনন্দন মর এই ও এজুকেশনাল চ্যানেল তুমি স্বাগত আমি মানে জাঁচি যে শিশুটিয়ে যেত জন্ম নিয়ে সেতবে সে জন্মঠার ধীরে ধীরে বড়ি চলে এবং তাপরে পরে ধীরে ধীরে কম হয়ে না ତା'ର ମାତୃଭାଷାର ତା ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରେ ତେଣୁ ମାତୃଭାଷା ନିମନ୍ତେ ସେଥିପାଇଁ ଆମେ ତାକୁ କ'ଣ କରେଇବା ନା ଓଡ଼ିଆରେ ବିଭିନ୍ନ ଅକ୍ଷର ବର୍ଣ୍ଣ ଏଗୁଡ଼ିକୁ ଚିହ୍ନେଇବା ତେଣୁ ଶିଶୁଟିଏ ଯେତେବେଳେ ତିନି ବର୍ଷର ହୁଏ ସେତେବେଳେ ତାକୁ ଆମେ ଅନ୍ୟାନ୍ୟ ଓଡ଼ିଆ ବହି ପଢ଼େଇବା ଅପେକ୍ଷା ଓଡ଼ିଆ ବର୍ଣ୍ଣବୋଧକୁ ଆମେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ତାକୁ ବୁଝେଇବା ଓ ପଢ଼ାଇବା ତେଣୁ ଆସ আজি আমি এই ওড়ীয়া বৰ্ণমা বা ওড়িয়া বৰ্ণবোধৰে উড়ীয়া বৰ্ণমা বিষয়ে আমি আলোচনা কৰিব দেখ উ বৰ্ণমা দুই প্ৰকাৰ ৰ গোটেই স্বৰ বৰ্ণ আয়ঞ্জন বৰ্ণ স্বৰ বৰ্ণ ভিতৰত কণ কণ সবু ৰ অ আ হৰ্শেই দীৰ্ঘ হৰ্ষৌ দীৰ্ঘ ৰুই ও ঔ କେତୋଟା ରହିଲେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ଏଗୁଡ଼ିକ ସ୍ୱର ବର୍ଣ୍ଣ ଭିତରେ ଗଲା ବ୍ୟଞ୍ଜନ ବର୍ଣ୍ଣ ଭିତରେ କିଏ ରହିଲେ ନା କ ଖର୍ଦ୍ଧେଣ ତ ଥ ଧନ୍ତେନ ପ ବ ଭ୍ୟ ର ତାଲବେଶ ମୁଧନେଶ ଦନ୍ତେସ ହଟା କ'ଣ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଆଉ ଯେଉଁ ବାକି ରହିଗଲା ଯେଗୁଡ଼ିକ ସେଗୁଡ଼ିକ ଅତିରିକ୍ତ ବର୍ଣ୍ଣ ଅତିରିକ୍ତ ବର୍ଣ୍ଣ କିଏ ନା ଡ ଲ ଆଉ କ୍ଷ ଆମେ ଏଇଠି ଯେଉଁ ସ୍ୱର ବର୍ଣ୍ଣ ଆଲୋଚନା କଲେ ଏଇ ଯେଉଁ ଦ୍ୱିତୀୟ ରୁଟା ବିଶେଷତଃ ଆବଶ୍ୟକ ହୁଏ ନାହିଁ ତେଣୁ ଆମେ ଏଠି ଏଗାରଟା ବ୍ୟବହାର କରନ୍ତି ତେଣୁ ଆମେ ଜାଣିଲେ ଯେ ସ୍ୱର ବର୍ଣ୍ଣ କେଉଁ ଗୁଡ଼ିକ ରହିଲେ ବ୍ୟଞ୍ଜନ ବର୍ଣ୍ଣ କେଉଁ ଗୁଡ଼ିକ ରହିଲେ ଅତିରିକ୍ତ ବର୍ଣ୍ଣ କେଉଁ ଗୁଡ଼ିକ ରହିଲେ ଆମେ ସେ ବିଷୟରେ ମଧ୍ୟ ଜାଣିଲେ ତମେ ଯଦି ତମକୁ ପ୍ରଶ୍ନ କରାଯିବ ଯେ କେଉଁ ଗୁଡ଼ିକ ସ୍ୱରବର୍ଣ୍ଣ ଅଟନ୍ତି ତମେ ତାହେଲେ କ'ଣ କରିବ ନା ସ୍ୱର ବର୍ଣ୍ଣ ଗୁଡ଼ିକ ହେଲେ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ତୁମେ ଚାହିଁଲେ ବି ଏରୁ ଲେଖିପାରିବ ଏ ଐ ବ୍ୟଞ୍ଜନ ବର୍ଣ୍ଣ ଦ୍ୱିତୀୟ ପ୍ରଶ୍ନକୁ ଆସ କେଉଁ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ଅଟନ୍ତି ନା ବ୍ୟଞ୍ଜନ ବର୍ଣ୍ଣ ଭିତରେ ଦେଖ କ ଖ ଆଦିଠାରୁ ଆରମ୍ଭ କରି ଆମେ କେତେ ପର୍ଯ୍ୟନ୍ତ ଯିବା ନା ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମେ ଯିବା ଅତିରିକ୍ତ ବର୍ଣ୍ଣ କେଉଁଗୁଡ଼ିକ ନା ଅତିରିକ୍ତ ବର୍ଣ୍ଣ ହେଲେ ଡ ଢ ଲକ୍ଷ ତେଣୁ ଆଜି ଆମେ ଜାଣିଲେ ଏଇ ଭିଡ଼ିଓରେ ଯେ ଓଡ଼ିଆ ବର୍ଣ୍ଣମାଳାର ତାର କ୍ୟାଟାଗୋରୀ ଅର୍ଥ ତାର ହେଉଛି ବିଭାଗ ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଆଉ ଅତିରିକ୍ତ ବର୍ଣ୍ଣ ଏ ବିଷୟରେ ଆମେ ଜାଣିଲେ ଏହି ସ୍ୱର ବର୍ଣ୍ଣକୁ ନେଇ ଆମେ ବିଭିନ୍ନ ଅକ୍ଷର ଶିଖିବା ବିଭିନ୍ନ ଶବ୍ଦଗୁଡ଼ିକ ତିଆରି କରି ଶିଖିବା ବ୍ୟଞ୍ଜନ ବର୍ଣ୍ଣକୁ ନେଇ ବିଭିନ୍ନ ଅକ୍ଷର ତଥା ଶବ୍ଦଗୁଡ଼ିକ ଆମେ କରି ଶିଖିବା আও অতিৰিক্ত বৰ্ণক নি কেও কেও শব্দগুড়িক গঠন হৈ পাৰিব সেই বিষয়ে আমি পৰৱৰ্তী ভিডিঅ'ৰে আলোচনা কৰিব যদি মোৰ এই ভিডিঅ'টি তুমি ভাল লাগি থাকে ত'লে মোৰ এই চেনেল টি সবসক্ৰাইব কৰদ